ମୁଖ୍ୟ ହିସାବରେ ସେଇଟା ପଚାର। ମୁଖ୍ୟ ହିସାବରେ ସେ ଟିକେ ଉଠାଅ ମୋତେ କ'ଣ ରହୁନା ତମ ସେମିତି କାହିଁ କ'ଣ କରିବି? ଛୁଆ ତମେ ଛୁଆ ନା ଆଉ କ'ଣ ବୁଢ଼ା ହେଲେ ଡକଉ ନା ସେ ଉଠେଇ ଛାଡ଼ିବ ହଠାତ୍ ଛାଡ଼ିବ ବୁଲା ଆମେ ଆଣିଥିଲେ ମାନେ ତମେ ଆଣିଲନି ଗୋଟେ ବୁଲା टीम आसीगला आई नहीं जाइए लोक देख देखो କହୁନା ଗୋଟା କ'ଣ ଠାକୁରଙ୍କ କତିକି ଆସିଛ କ'ଣ ପାଇଁ ଆସିଛ? ଛାଡ଼ି ତ ମୋ ଆଡ଼କୁ ମୁଁ ପଚାରୁଛି ଆଚ୍ଛା ଆପଣଙ୍କ ଘରଟା କେଉଁଠି କରିଛି ସେ ପଚାରିପାରୁନି ମୁଁ ପ୍ରଶ୍ନ କରି ତୁମ ସେ ପଚାରିପାରୁନି ପ୍ରଶ୍ନ ତ ପଦା ଯଦି ସେ ଘର ହେବ ସେଠି